ଭର୍ତ୍ତୁ ଉଚ୍ଚତା ବିବାଦକୁ ନେଇ ବିଜେଡିରେ କେଁ ସାଂସଦ ସୁବାସ ସିଂଙ୍କ ବିତଣ୍ଡା ଯୁକ୍ତି କହିଲେ ସାଂସଦ ଭର୍ତ୍ତୁହରିଙ୍କ ବକ୍ତବ୍ୟ କଟକରେ ବିଭ୍ରାନ୍ତ ବିବାଦ ସୃଷ୍ଟି କରିଛି। କୋଭିଡ ସମୟରେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଭର୍ତ୍ତୁହରିଙ୍କୁ ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ। ପଞ୍ଜାବ କଂଗ୍ରେସର ଘମାସାନ ନେତୃତ୍ୱ ପରିବର୍ତ୍ତନ ପାଇଁ 40 ବିଧାୟକଙ୍କ ଦାବି। ସନ୍ଧ୍ୟାରେ ବୈଠକ ପୂର୍ବରୁ ସୋନିଆଙ୍କୁ ଚିଠି ଲେଖି ଅସନ୍ତୋଷ ଛାଡ଼ିଲେ କ୍ୟାପ୍ଟେନ ଅମରିନ୍ଦ୍ର। ଅପରାହ୍ନରେ ସମର୍ଥକଙ୍କୁ ଧରି କରିବେ ବୈଠକ। ଚାଷୀଙ୍କୁ ଦୁର୍ବ୍ୟବହାର କରି ବିବାଦରେ ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଦୁର୍ବ୍ୟବହାରକୁ ନିନ୍ଦା କଲେ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। କହିଲେ ଚାଷୀମାନେ ଆମର ଅନ୍ନଦାତା, ଚାଷୀଙ୍କୁ ଏଭଳି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ହୀରାକୁଦରେ ବନ୍ଧଲା ଆଉ 6 ଗେଟ୍, 8 ଗେଟ୍ ଯୋଗେ ଜଳ ନିଷ୍କାସନ ହ୍ରାସ ପାଉଛି ଜଳସ୍ତର। ସେପଟେ ମୁଣ୍ଡଳୀରେ ପହଞ୍ଚିଲା ହୀରାକୁଦ ପାଣି। ବିପଦ ବେଳେ ନେତାଙ୍କ ଦେଖା ନାହିଁ, ଗାଁରେ ପାଦ ଦେଲେନି ଅଧିକାରୀ। 3 ଦିନ ହେବ ଜଳବନ୍ଦୀ ବାଲେଶ୍ୱର ବାଲିଆପାଳ ବାସୀ, କେବେ ପହଞ୍ଚିବ ସରକାର। ଡିଆର୍ଡିଏରୁ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡ ପାଇଁ ଅନୁମତି। ବାଲେଶ୍ୱରରୁ କଟକ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍। ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର, କମୁଛି ହସ୍ପିଟାଲାଇଜେସନ ଆକ୍ଟିଭ କେସ୍ ସଂଖ୍ୟା। ଅନ୍ୟ ସ୍ଥାନ ଅପେକ୍ଷା ଟ୍ୱିନ୍ସିଟିରେ ସଂକ୍ରମଣ ରହିଛି ଟିକିଏ ଅଧିକା। ଆଗାମୀ 3 ମାସ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ।